नमस्कार दर्शक आपको स्वागत कर दुर्गाशीष रक्तमुखा टीएमसी जेहेतु सेनापति हारीगले नंदीग्राम रे टीएमसी तार असल रूप देखे बीजेपी पार्टी ऑफिस रे बसिकी भंगारुजा करमती पश्चिम बंगरे टीएमसी कर्मी आक्रमण में पांच रु छ जन बीजेपी कर्मी जीवन जाइछि जो दृश्य आपण देखुछंती ये गणतंत्र प्रति बड़ विपदर संकेत आपण देखंतु जे टीएमसी रा कर्मी माने किभली राली करिकी किभली सभा यात्रा करिकी पशुचंती आ बाड़िया पिटा करुछंती ता सहित जिंसपत्र भी भंगारुजा करुछंती देखंतु हातरे ठेंगा बाड़ी से माने एथि पई पागल प्राय हे जाइछंती जे दीदी हारी जाइछंती पश्चिम बंगर मुख्यमंत्री को हरई देइछंती शुभेंदु अधिकारी आ सेथि पई जेहेतु हारी जाइछंती शुभेंदु को ठारु हारी छंती ममता बनर्जी सेथि पई ए राग आ देखंतु टिके विजुअल को भली भाव कांड घटेइछंती निया लगे देइछंती आसबावपत्र सब पोड़ी देइछंती आ ये गणतंत्र प्रति बड़ विपद नुह कि गणतंत्र रे हार जीत लागी रहिछि जणे जितिब जणे हारिब भोट रे जणे जितिब जणे हारिब आ हारिगले तार ये प्रतिक्रिया देखंतु को भली भाबे भंगारुजा करिछंती आ सेठी प्रभु रामचंद्रंकर फोटो भी पड़ी देखंतु आपण से फोटो को जे जो भली भाबे भंगारुजा करिछंती ए दृश्य को देखंतु पसिकी केभली भंगारुजा करुछंती ये गणतंत्र प्रति बड़ विपद जेहेतु मुखिया हारिगले ममता बनर्जी सेइथिपई एभली कांड घटौछंती याठु चिंताजनक आ याठु लज्जाजनक घटना किछि न होइ पारे सेइथिपई आज आमर टॉपिक जो टॉपिक रही रक्तमुखा टीएमसी ए डिबेट्रे जो मैंने मो सहित पार्टिसिपेट करेंगे तक सहित आपचय करदे मो सहित बालेश्वर रही बीजेपी नेत्री मैडम सीप्रा बाजपेयी आम सहित जोड़ी होती वरिष्ठ सांबादिक श्रीयुक्त अक्षय साहू आम सहित जोड़ी हे वरिष्ठ सांबादिक ब्रह्मपुर श्रीयुक्त अनंत महांती और आम सहित पश्चिमबंगु कोलकातारु जोड़ी होती वरिष्ठ सांबादिक श्रीयुक्त दिलीप दास और आम सहित जतीन महांती वरिष्ठ बीजेपी नेता भी जोड़ी हे कि दिलीप बाबू आपण रिएक्शन नापी चाहिए आपण जाणी चाहिए जे पूरा घटनाक्रम कौन ए जो रक्तमुखा साजिश टीएमसी ये घटनाक्रम टे बुझे दिंतु लोक जानतु जे कि गुंडागर्दी कर दीदी लोक मैंने तांडव चली रही खाली नंदीग्राम नुह कल सन्धार रात शुभेंदु अधिकारी हल्दिया जा समय जीवा समय जो ये आनवा जितबार जो सार्टिफिकेट आनवा को जाते गणना केन्द्र को गाड़ी उपर आक्रमण होती कल रात जो केन्द्रीय बाहन प्रोटेक्शन नई था बाहर की आसवा संभव रही न था नंदीग्राम विभिन्न जगार मान कल राति तांडव चली महिला मान आक्रमण विभिन्न पार्टी अफिस् चढ़ई दि जाइए पार्टी अफिस् भांगी दिखाई खाली नंदीग्राम नुह विजय उल्लास तांडव चली मीनाका विधानसभा सालीपुर अंचल खलासा ग्राम तांडव चल तृणमूल बाहन खास खाली खास कलिकता दत्तपुर को दत्तपुर बीजेपी दलय कार्यालय भांगी चोरमार कर तृणमूल बाहन दिलीप बाबू ये बड़ प्रश्न जे क्षमता को आसिले संख्यागरिष्ठता हासिल कले किंतु दीदी हारीगले बोली माने से माने आउ केही हारिबेनी 292 रु 292 आसन जेते आसन अछि वेस्ट बेंगल सब आसन ने टीएमसी जितिबो आउ जोठी पराजय हेबे एमती आक्रमण करिवे गुंडागर्दी करिवे आ ई तो आक्रमण माने अद्भुत धर्मर आक्रमण माने तथापि आज सांबादिक माने प्रश्न करथिलु दीदी तोले सांबादिक बैठक कले अपराह करी गले दलय कार्यालय तृणमूल भवन को से प्रश्न उठे सांबादिक बहुत सांबादिक उठे राज्य विभिन्न प्रांत रही पांच जन मर खबर आसी सबुठ बड़ आश्चर्य कथा जो जोटा सबुठ माइलेज होता शीतलकुची आप मन थो शीतलकुची घटना जो केन्द्रीय बाहन फायरिंग चार जन मृत्यु होता आज जन को फायरिंग कर पांच जन मृत्यु होता से बीजेपी कर्मी को गुड़ कर हत्या कराई शीतलकुची आसन से आसन टी जीति बीजेपी जीति मान अद्भुत घटना विभिन्न खाली राज्य
ଆପଣ ଯୋଉଠି ଦେଖିବେ ବିଧି କହିଛନ୍ତି ଯେ ନା ଶାନ୍ତ ରହିବାକୁ କୁହାଯାଇଛି, ସେ ନିବେଦନ କରିଛନ୍ତି ଶାନ୍ତ ରହିବାକୁ ଆଉ ଆକ୍ରମଣ ନ କରିବା ପାଇଁ ଆଉ ଉଲ୍ଲସିତ ନ ହେବା ପାଇଁ ସେ କହିଛନ୍ତି, କିନ୍ତୁ ତାଙ୍କ କଥା ଶୁଣୁଛି କର୍ମୀ ମାନେ କଣ ତାଙ୍କ ଆୟତ ଭିତରେ ଅଛନ୍ତି? ଅତୀତରେ ବି ନଥିଲେ, କର୍ମୀ ମାନେ ଆୟତରେ ନାହାନ୍ତି। ଦିଲ୍ଲୀ ବାବୁ ମୁଁ ଆପଣଙ୍କ ପାଖକୁ ଆସିବି, ଯୋଉମାନେ ଏ ରିଆକ୍ଟ କରୁଛନ୍ତି ଯେ ପୁରୁଣା କଥା, ଇଏ ନିର୍ବାଚନ ଇଏ ଭୋଟ ଫଳାଫଳ ପରେ କାଣ୍ଡ ଘଟିଛି, 4 ରୁ 5 ଜଣ ବିଜେପି କର୍ମୀଙ୍କୁ ହତ୍ୟା କରାଯାଇଥିବା, ପଶ୍ଚିମବଙ୍ଗର ଯିଏ ବିଜେପି ରାଜ୍ୟ ସଭାପତି ଅଛନ୍ତି ସେ ଅଭିଯୋଗ ଆଣୁଛନ୍ତି, ଆଉ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଟିଏମ୍ସି କିଭଳି ରକ୍ତମୁଖା ହେଇଛି ଯେହେତୁ ତାଙ୍କ ସେନାପତି ହାରିଯାଇଛନ୍ତି। ସିପ୍ରା ମ୍ୟାଡ଼ାମ୍, ଆପଣଙ୍କ ରିଆକ୍ସନ୍ ନେବି ଯେ ଗଣତନ୍ତ୍ରରେ ହାର ଜିତ ଅଛି, କିନ୍ତୁ ଏଭଳି ରକ୍ତମୁଖା ଟିଏମ୍ସି? ବରିଷ୍ଠ ସାମ୍ବାଦିକ ଶ୍ରୀତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀତ ଅକ୍ଷୟ ସାହୁ, ଆପଣ ରାଜ୍ୟ କୁହନ୍ତୁ, ଦେଶ କୁହନ୍ତୁ, ବିଭିନ୍ନ ଇଲେକ୍ସନ୍ କଭରେଜ୍ କରିଛନ୍ତି, ବିଭିନ୍ନ ଡିବେଟ୍ରେ ପାର୍ଟିସିପେଟ୍ କରିଛନ୍ତି, ଏଇ ଯେଉଁ ଦୃଶ୍ୟ ଆସୁଛି ଇଏ ତ ଗଣତନ୍ତ୍ର ପ୍ରତି ବଡ଼ ବିପଦ। ମାନେ ଦଳ ଜିତିଲା, ସେନାପତି ହାରିଗଲେ, ଏବଂ ଯେଉଁ ଯେଉଁ ଜାଗାରେ ହାରୁଛନ୍ତି ଏମିତି ହିଂସାକାଣ୍ଡ? ଦେଖନ୍ତୁ, ଏଇଟା ଗୋଟେ ମାନେ ରାଜନୈତିକ ଦଳର ନେତା ଏବଂ ସେ ଦଳର ରାଜନୈତିକ ସଂସ୍କୃତିର ଉପରେ ନିର୍ଭର କରେ। ଆମେ ଏଇଠି ଦେଖୁଛେ କେରଳରେ ନିର୍ବାଚନ ହେଲା, ଏଇଠି ଦେଖିଲେ ଆପଣ ତାମିଲନାଡ଼ୁରେ ନିର୍ବାଚନ ହେଲା, ଏଇଠି ଦେଖିଲେ ଆସାମରେ ନିର୍ବାଚନ ହେଲା, ଏଇଠି ଦେଖିଲେ ଆପଣଙ୍କର ଆସାମ, ତାମିଲନାଡ଼ୁ, କେରଳ ଇତ୍ୟାଦି ହେଲା, ଏବଂ ପୁଡୁଚେରୀରେ ବି ହେଲା। କୌଣସି ଜାଗାରୁ ଗୋଟିଏ ଖବର ବି ଆସିନି ନିର୍ବାଚନ ଏଇଭଳି ଆପଣଙ୍କର ହିଂସା, ନିର୍ବାଚନ ପରବର୍ତ୍ତୀ ହିଂସା କେବଳ ଆସୁଛି ୱେଷ୍ଟବେଙ୍ଗଲ ଆସୁଛି, ଯେଉଁଠି ଶେଷ ଖବର ସୁଦ୍ଧା ପାଖାପାଖି 9 ଜଣ ଲୋକ ଆପଣଙ୍କର ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି, ଏବଂ ସେମାନେ ସମସ୍ତେ ହେଉଛନ୍ତି ଆପଣଙ୍କର ତୃଣମୂଳ କଂଗ୍ରେସର ସମର୍ଥକ ବା ସେଇ ଦଳର ସବୁ ମାନେ ଯୋଉ ତଳ ସ୍ତରର ଯେମିତି ନେତା ଅଛନ୍ତି, ଗ୍ରାସ ରୁଟ୍ସର ଯୋଉ ନେତା ଅଛନ୍ତି। ତ ଯେତେବେଳେ ଜଣେ ଗୋଟାଏ ଦଳ ଥମ୍ପିଂ ମେଜରିଟି ପାଉଛି, ସେ ଦଳର ନେତାଙ୍କର ଦାୟିତ୍ୱ, ନେତା ବା ନେତ୍ରୀଙ୍କର ଦାୟିତ୍ୱ ହେଉଛି ତାକୁ ମାନେ ଲୋକମାନଙ୍କୁ ଟିକେ ସିଏ ନମ୍ର ହେବା କଥା, ଏବଂ ସେ ସମୟରେ ଲୋକମାନଙ୍କୁ ଏଇ ଯୋଉ ବିଜୟରେ ଅଧିକ ଉତ୍ଫୁଲ୍ଲିତ ନ ହେଇକିରି ଟିକେ ସେମାନେ ସମ୍ଭ୍ରମତା ଦେଖେଇବା କଥା, କିନ୍ତୁ ସମ୍ଭ୍ରମତା, ସଂଯମତା, ଶାଳୀନତା, ଶିଷ୍ଟାଚାରତା ଏଠି କିଛି ଦେଖିବାକୁ ମିଳୁନାହିଁ। ଏବଂ ଯେଉଁମାନେ ବିଜେପିକୁ ସମର୍ଥନ କରିଛନ୍ତି ସେମାନଙ୍କ ପ୍ରତି ଗୋଟାଏ ଅକ୍ରୋଶ ମନୋଭାବ ପୋଷଣ କରୁଛନ୍ତି, କେବଳ ଅକ୍ରୋଶ ମନୋଭାବ ପୋଷଣ କରିଥିଲେ ଚଳିଥାନ୍ତା, ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇକରି ମରଣାନ୍ତକ ଆକ୍ରମଣ କରୁଛନ୍ତି, ଯେଉଁଟାକ ଆଦୌ ଶୁଭଙ୍କର ନୁହେଁ, ଗଣତନ୍ତ୍ରରେ ଶୁଭଙ୍କର ନୁହେଁ। ହଁ, ଦିଦି ଆଜି ଜିତିଛନ୍ତି, ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟୋରିରେ ଜିତିଛନ୍ତି, ସିଏ କିନ୍ତୁ ଦେଖିବା କଥା ଯେ ଯୋଉ 34 ବର୍ଷର କମ୍ୟୁନିଷ୍ଟ ଶାସନ ଥିଲା, ସେ କମ୍ୟୁନିଷ୍ଟ ଶାସନ ସମୟରେ ଆଜି ଯାହା ଘଟୁଛି ଏହା ହିଁ ଘଟୁଥିଲା। ସେଠି ଆପଣଙ୍କର ଭଏସ୍ ଅଫ୍ ଡିସେଣ୍ଟକୁ ଗ୍ରହଣ କରାଯାଉ ନଥିଲା, ଯିଏ ଭଏସ୍ ଅଫ୍ ଡିସେଣ୍ଟ କରୁଥିଲା ତାକୁ ପୁରା ତାକୁ ମାନେ ସାଇଲେଣ୍ଟ କରି ଦିଆଯାଉଥିଲା, ତାଙ୍କୁ ମାନେ ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ଫାୟାରିଂ କରାହଉଥିଲା, ନହେଲେ ସିଧା ସିଧା ତାକୁ କମ୍ୟୁନିଷ୍ଟର ଯୋଉ ଗୁଣ୍ଡାମାନେ ତାଙ୍କୁ ହତ୍ୟା କରୁଥିଲେ। କାରଣ ସେ ସମୟରେ ବି ଆମେ ଯେତେବେଳେ କମ୍ୟୁନିଷ୍ଟ ଶାସନ ଥିଲା ସେ ସମୟରେ କିଛି ଦିନ କଲିକତାରେ କାମ କରିବାର ମୋର ସୌଭାଗ୍ୟ ଥିଲା, ଏବଂ ପ୍ରତିଦିନ ଦେଖୁଥିଲେ ବନ୍ଧୁକ ସେଠି ଗୋଟେ କଲଚର ଥିଲା, ଯେଉଁ ଗୋଟେ ଗ୍ରାସ ରୁଟ୍ସର ଆଜି ଯୋଉ ବେଲେଘାଟାରେ ହେଇଛି, ସେ ବେଲେଘାଟାରେ ମୁଁ 2-3 ବର୍ଷ ରହିଛି। ବେଲେଘାଟାରେ ଆପଣଙ୍କର ସେଠି ଗୋଟେ ପ୍ରାର୍ଥୀଙ୍କର ଗ୍ୟାରେଜ୍କୁ ଜାଳି ଦିଆଯାଇଛି, ସେ ବେଲେଘାଟାରେ ସେ ସମୟରେ କହୁଛି 97-98 ମସିହା କଥା, ସେ ସମୟରେ ପ୍ରତ୍ୟେକ ଗୋଟେ ଗୋଟେ ଯୋଉ ସେଠିକାର ଛୋଟ କ୍ୟାଡର ଯିଏ ଥାନ୍ତି ପ୍ରତ୍ୟେକଙ୍କ ପକେଟରେ ଗୋଟାଏ ବନ୍ଧୁକ ଥାଏ, ଯଦି ବନ୍ଧୁକ ନଥାଏ ସେ ତାହେଲେ କ୍ୟାଡର ହିସାବରେ ଗଣା ହୁଏ ନାହିଁ। କିନ୍ତୁ ଯେତେବେଳେ ତୃଣମୂଳ କଂଗ୍ରେସ ଆସିଲା ସେତେବେଳେ ବି ଆମେ ଦେଖିଛୁ, କଲିକତାକୁ ଦେଖିଛୁ, ସେ ଅଞ୍ଚଳର ବିଭିନ୍ନ ଅଞ୍ଚଳ ବି ଦେଖିଛୁ, ଗୋଟେ ଆଶା କରାଯାଉଥିଲା ଜଣେ ଲେଡି ଆସିଲେ ଯିଏକି ତୃଣମୂଳ କଂଗ୍ରେସର ଏଇ ଯୋଉ କଲଚରକୁ ଭାଙ୍ଗିକିରି ଆସିଲେ, ଏବଂ ତାପରେ ଗୋଟେ ପ୍ରଗତିଶୀଳ ସରକାର ହବ, ଏ ଗୁଣ୍ଡାରାଜ ଚାଲିବ। ନିହାତି, ଯୋଉ କଥା କହୁଛନ୍ତି ଯୁକ୍ତ ଅକ୍ଷୟ ସାହୁ, ଯେ ବାମ ଦଳ ଯାହା କରୁଥିଲା ଟିଏମ୍ସି ଏବେ ସେୟା କରୁଛି, ଏ ଚିତ୍ର ତ ଭୟଙ୍କର ଦୃଶ୍ୟ ଯେ ଯୋଉଭଳି ଭାବେ ମାରପିଟ କରୁଛନ୍ତି ପୁଣି ୟାଙ୍କୁ ମେଜରିଟି ମିଳିଛି। ଶ୍ରୀତ ଯତୀନ ମହାନ୍ତି, ବରିଷ୍ଠ ବିଜେପି ନେତା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀତ ଯତୀନ ମହାନ୍ତି, ଆପଣ ବି ଯାଇଥିଲେ ୱେଷ୍ଟବେଙ୍ଗଲରେ ପ୍ରଚାର କରିଥିଲେ, ନନ୍ଦୀଗ୍ରାମକୁ ବି ଯାଇଥିଲେ, ଇଏ ଏତେ ଆକ୍ରୋଶ, ଏତେ ହିଂସା ଭାବ କାହିଁକି ବିଜେପି ବିରୋଧରେ, ଏବଂ ଟିଏମ୍ସିର ଏ କର୍ମୀମାନେ ରକ୍ତମୁଖା କାହିଁକି ଯେ ସେନାପତି ହାରିଗଲେ? ସେନାପତି ହାରି ନାହାନ୍ତି, ଇଏ କେବଳ ଏଇଟା ହେଉଛି ପ୍ରକୃତିରେ ଟିଏମ୍ସିର ପ୍ରକୃତ ଚେହେରା, ଆଜି ତାଙ୍କର ପ୍ରକୃତ ଚେହେରା ସାମ୍ନାକୁ ଆସିଛି। ଆଜି ୟାକୁ କେଉଁଭଳି ଭାବରେ ତାଙ୍କର ଲୋକମାନେ, ତାଙ୍କର ନେତାମାନେ ଡିଫେଣ୍ଡ କରିବେ, ଆଜି ତାଙ୍କ ପାଖରେ କୌଣସି ଶବ୍ଦ ନାହିଁ। ଏ ଚେହେରା ଆଜି ନୁହେଁ, ଏ ଚେହେରା ଗତ 10 ବର୍ଷ ହେଲାଣି ସେଠି ଚାଲିଛି। ଆପଣ ଆଜି ଯାହା ଦେଖୁଛନ୍ତି ସେଇଟା କେବଳ ଆଜି ଗୋଟେ ଭିଜୁଆଲ୍ ମିଳିଛି ବୋଲି ଦେଖୁଛନ୍ତି,
किंतु जो भले अगणित अगणित बीजेपी कार्यकर्ता उपरे तांको दुकान उपरे तांको घर उपरे जो अत्याचार हे आसी दस वर्ष रणी तार दुख कहानी सुनिले आपण आखिर लुह गड़ी पड़ जो भले भाव गत दस वर्ष रणी 138 रु अधिका कार्यकर्ता निर्मम हत्या होती दिन दिहपर हत्या होती राति घरे घरे पशिकी हत्या कर आज तार कहानी केवल गोटे सर नुहे कहानी होची अनेक अच्छी आज ये जो घटना घटी एथिरे ममता बनर्जी सेनापति हारी नांती प्रकृति मोराल आज नैतिकता आज हारी हार जितवा पुणी आज शेष हो जागे ममता बनर्जी से हार था कहीं जो भाव से नंदीग्राम समय गंडगोल करते नंदीग्राम जो मुवमेंट कथा कौन जो आंदोलन कथा कौन जो भाई भाव से गुंडागरा चलते आज लोक मैंने तार उत्तर दे बैलट मार तो उत्तर देखते गणतांत्रिक रूप उपाय रूप उत्तर देखते किंतु जो भाई भाव में इलेक्शन पर लोक मैंने खास करके आप देखिए जो लोक मैंने जाकर वेशभूषार जापरेंगे से मैंने कौ संप्रदायर लोक आज देखिपारे से ही गोटे समय गोटे दिन मुझे जगार थी शुभेंदु अधिकारी को निर्वाचन प्रचार न कर देवाई खंडा तलवा ठू आरंभ कर समस्त प्रकार अस्त्रशस्त्र धरी गोटे जगार घेराव कले से जगह सेठार सेंट्रल फोर्सेस जो से दिन प्राण धरिकी से दिन शुभेंदु अधिकारी से जगह बाहरी पारे ना से दिन हत्या हो जाता यह ये हूँ टीएमसी प्रकृत चेहरा ये हूँ प्रकृत रूप एवं यही भाव में गत 10 वर्ष रणी जो अत्याचार चल आसती जो सन्स चल आसती जो भाई भाव में जो भयर आतंकर राज से चल आसार प्रकृत रूप आज देखा मिलूँ आम से भाव में गोटे समय जो कथा अक्षय साहू कहते जे यही भाव में गोटे दिन से कम्युनिस्ट मान वामपंथी मैंने शासन करते लोक मैंने तार जवाब दे भाव में गत 10 वर्ष है ममता बनर्जी शासन कर एथिपाई पर्टिकुलर मुझक कहवाक चाहूँगी जो गत दुई दिन है गत काली आज पर्यंत से जो निर्वाचन कमिशन उपरे एवं विभिन्न सेंट्रल फोर्स उपरे निर्वाचन प्रक्रिया उपरे जो विषोद्गार करो प्रक्रिय से निजे विजयी पार्टी आज शासन क्षमता को जीवाप प्रस्तुत अच्छी से जगह जो प्रक्रिया को सी विरोध कर जो निर्वाचन कमिशन को सी निंदा कर जो जो निर्वाचन जो कमिशन विरुद्ध जो भाई भाव विषोद्गार कर तार कारण यह है जे से भावुले जो भाई भाव से जो लड़े करने को पड़ा भारतीय जनता पार्टी सहित से लड़े न करी यही गुंडा मान सहायत से के कुआ करश्रम गुंडागिरी भोट जीति था नंदीग्राम जेहेतु हारीगले ममता बनर्जी ये हूँ तार रिएक्शन ये गणतंत्र प्रति बड़ विपद टी विजुआल आउ थे देखु जे टीएमसी रा कर्मी माने किभली गुंडागर्दी करुछंती एवं जहाँ अभियोग आसुची 6 रु 7 बीजेपी कर्मी मृत्यु होउची ये गणतंत्र एटी तो हार जीत रहिबो सिप्रा वाजपेयी अछंती आम सहित बालेश्वर जोड़ी होती बीजेपी नेत्री सिप्रा मैडम क्विक रिएक्शन आपण नबा पई चाहिबी ए दृश्य देखिकी ये तो सांघातिक दृश्य हेलो आपण मते सुनि पडछंती आपण मते सुनि पडछंती सिप्रा मैडम आप मत शुनि पार हेलो अपडाउन हो साउंडा हाँ सिप्रा मैडम ये जो रिएक्शन आसुची जो दृश्य आसुची नंदीग्राम रु जे पशिकी मारुछंती भंगारुजा करिछंती बीजेपी पार्टी ऑफिस रे एवं सेइठु ममता दीदी हारिगले बोली ये एते रिएक्शन ये गणतंत्र रे पुड़ा जड़ा करिबे हार जीत लागि रहिछि आज्ञा देखो ममता दीदी सेठी चैलेंज देके शुभेंदु बाबू को आसी लड़ापाई शुभेंदु बाबू सेठी ग्रास रूट नेता अच्छा लोकों सांगे जोड़ी अच्छा एटा आज गोटे मुख्यमंत्री को हरेकी से प्रमाण करदे ममता दीदी जो जो आचरण पार्टी लोक जो आचरण जो हावभाव हार पर आसू हिंदी गोटे कहावत अच्छी खेसियानी बिल्ली खम्बा नोचे से हार को हजम कर पार ना ताहंको अहंकार भांगी जाए से जो चैलेंज देके आसते से चैलेंज रो आज से हारी जाए उल्टा पड़ी
ଦେଶର ଯୋଉ ଗଣତନ୍ତ୍ର ଦେଶର କେବେ ବି ଯେଉଁଠି ହାର ହେଇଛି ଜିତ୍ ହେଇଛି ସେଟା ପବ୍ଲିକର ସେ ପାର୍ଟି ପ୍ରତି ଅବଦାନ ସେ ନେତା ପ୍ରତି ଅବଦାନ ଅଛି ତାକୁ ନତମସ୍ତକ ହେଇକି ମାନିବା ସବୁ ନେତାଙ୍କର କର୍ତ୍ତବ୍ୟ ଅଛି କିନ୍ତୁ ମମତା ଦିଦିଙ୍କର ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ବି ଥିଲେ ଆମେ ବାରମ୍ବାର ଦେଖିଛେ ବଙ୍ଗାଲର ହିଂସାର ଗୋଟେ ଇତିହାସ ରହିଛି ତାଙ୍କ ସାଙ୍ଗରେ ବି ହିଂସା ହେଇଥିଲା ତାଙ୍କ ସାଙ୍ଗରେ ବି ଖରାପ ହେଇଥିଲା ଲେଫ୍ଟ କରିଥିଲା କିନ୍ତୁ ଆଜି ସେ ପାର୍ଟି ଗଠନ କରିଲା ପରେ ସେଇ ରାହାକୁ ଯାଇକି ସେଠିକା ପବ୍ଲିକକୁ ଯେତେବେଳେ ସେ ଟର୍ଚର କରୁଛନ୍ତି ଏ ହାରର ସେକୁ ହଜମ ନ କରିପାରିକି ନିଜର ହାରକୁ ହଜମ ନ କରିପାରିକି ସେ ପ୍ରକାରର ତାଙ୍କ ଲୋକଙ୍କ ଦ୍ୱାରା ସେଠି ଲଗେଇକି ବିଜେପିର ଆଜି ଦିଲୀପ ଘୋଷଙ୍କର ଆମେ ଦେଖୁଥିଲେ ଷ୍ଟେଟମେଣ୍ଟ ଆସିଛି 12 ଘଣ୍ଟା ଭିତରେ 6 ଜଣ ବିଜେପିର କର୍ମୀଙ୍କର ହତ୍ୟା ହେଇସାରିଛି କ'ଣ ୟା ପାଇଁ ଦାୟୀ ସେଠିକା ଜିତିଥିବା ପାର୍ଟି ନୁହେଁ ଯେ ପାର୍ଟି ଜିତିଛି ସେ ଜନତା ସମସ୍ତେ ତାଙ୍କର ଜନତା ତାଙ୍କୁ ସୁରକ୍ଷା ଦେବା ସେଠିକା ତାଙ୍କ କର୍ତ୍ତବ୍ୟ ନୁହେଁ ଏ କର୍ତ୍ତବ୍ୟର ମମତା ଦିଦିଙ୍କର ପାର୍ଟି ସେ ନିଜେ ଫେଲ ହେଇଛନ୍ତି ଆଉ ଇଏ ହାର ତାର ହିଁ ନତିଜା ଅଛି ଇଏ ଟ୍ରେଲର ଅଛି ଆଗକୁ ଯେତେବେଳେ ଇଲେକ୍ସନ୍ ହବ ଆହୁରି ଖରାପ ସ୍ଥିତିର ଟିଏମ୍ସି ହାରିବ ଆହୁରି ଖରାପ ସ୍ଥିତି ମମତା ସରକାରର ହବ ଓକେ ଖରାପ ଖରାପ ଅବସ୍ଥା ଆସିବ ଶ୍ରୀଯୁକ୍ତ ଅନନ୍ତ ମହାନ୍ତି ଆପଣଙ୍କ ରିଆକ୍ସନ୍ ନେବି ଦିଦି ସବୁବେଳେ ସଂଘୀୟ ବ୍ୟବସ୍ଥା କଥା କୁହନ୍ତି ଯେ କେନ୍ଦ୍ର ରାଜ୍ୟ ମଧ୍ୟରେ ବ୍ୟବସ୍ଥା ଭଲ ରହୁ ଏବଂ ବିଭିନ୍ନ ସମୟରେ କେନ୍ଦ୍ରକୁ ଆଟାକ୍ ବି କରନ୍ତି କିନ୍ତୁ ଏଠି ଦେଖନ୍ତୁ ଏକ୍ଜାମ୍ପଲ୍ ଯେ ସିଏ ହାରିଗଲେ ବୋଲି ତାଙ୍କ ଦଳର ନେତା କର୍ମୀମାନେ ବିଜେପି ଅଫିସରେ ବସିକି ଭଙ୍ଗାରୁଜା କରୁଛନ୍ତି ଏବଂ ଆକ୍ରମଣ ହୋଇଛନ୍ତି ଯେଉଁ ଲୋକମାନେ ମରିଯାଇଛନ୍ତି ମୃତ୍ୟୁ ହୋଇଛି ଯେଉଁମାନଙ୍କର ଆକ୍ରମଣରେ ସେମାନେ କ'ଣ ପଶ୍ଚିମବଙ୍ଗର ବାସିନ୍ଦା ନୁହଁ ତାଙ୍କ ସୁରକ୍ଷା ଦାୟିତ୍ୱ କ'ଣ ମମତା ବାନାର୍ଜୀଙ୍କର ନୁହଁ ଦୁର୍ଗାଶିଷ ବାବୁ ଯୋଉ କଥା ଆପଣ କହିଲେ ଯେ ମମତା ଦିଦି ଏ କେନ୍ଦ୍ର ଏବଂ ରାଜ୍ୟ ଭିତରେ ସୁସମ୍ପର୍କ ରହୁ ଏବଂ ଲୋକ ଶାନ୍ତିରେ ରୁହନ୍ତୁ ତାହା ତାଙ୍କରି ଉଚ୍ଚାରଣ କିନ୍ତୁ ମମତା ଦିଦିଙ୍କର ଆଚରଣ ଏବଂ ତାଙ୍କ ଦଳର କର୍ମୀମାନଙ୍କର ଯେଭଳି ଭାବେ କାର୍ଯ୍ୟକ୍ରମ ଜାରି ରହିଛି ସେଇଥିରୁ ସ୍ପଷ୍ଟ ଗୋଟେ ଛବି ଆସିଯାଉଛି ଯେ ସେଠାକାର ଯିଏକି ଦୀର୍ଘ 2011 ମସିହାରୁ ଶାସନ କରୁଥିଲେ ସେଇ ମମତା ଦିଦିଙ୍କର ଅସଲ ଚେହେରା ହେଲା ଏହା ଏଣୁ ମଣିଷ ଉଚ୍ଚାରଣ କରିବାର କଥା ଅଲଗା କିନ୍ତୁ ଆଚରଣ ଭିନ୍ନ ଦିଗରେ ଥାଏ ଏବଂ ପ୍ରାକ୍ ନିର୍ବାଚନୀ ହିଂସା ଏବଂ ନିର୍ବାଚନର ପରବର୍ତ୍ତୀ ହିଂସାକୁ ସେଇ ଲୋକମାନେ ଆପଣେଇଥାନ୍ତି ଯେଉଁମାନେ କି ହିଂସାକୁ ସମ୍ପୂର୍ଣ୍ଣ ରୂପେ ତାଙ୍କର ଆଦର୍ଶ ଭାବେ ଗ୍ରହଣ କରିଥାନ୍ତି ଯୋଉ କଥା କୁହାଯାଉଛି ଓଡ଼ିଆରେ ଗୋଟେ ପ୍ରବାଦ ରହିଛି ଯେ କଙ୍କଡାକୁ ଗୋଳି ପାଣି ସୁହାଏ ବର୍ତ୍ତମାନ ମମତା ଦିଦିଙ୍କୁ ଯୋଭଳି ଭାବେ ତାଙ୍କ କର୍ମୀମାନେ ତାଙ୍କରି ପ୍ରରୋଚନାରେ ଏ କାର୍ଯ୍ୟ କରୁଛନ୍ତି ବୋଲି କୁହାଯିବ ଏଇଥିପାଇଁ ଯେହେତୁ ସେମାନେ ସମସ୍ତେ ଏକ ନିର୍ଦ୍ଦିଷ୍ଟ ଟିଏମ୍ସି ଦଳର କର୍ମୀମାନେ ଅଛନ୍ତି ଏବଂ ଯୋଉଠି ହାରି ଯାଇଛନ୍ତି ସେଠି ତାର ବଦଲା ନେବା ପାଇଁ ହିଂସାର ପାଥେୟ ନେଇଛନ୍ତି ଏହା ସମ୍ପୂର୍ଣ୍ଣ ରୂପେ ଗଣତନ୍ତ୍ର ପ୍ରତି ଏକ ବଡ ବିପଦ ଏବଂ ଆଗାମୀ ଦିନରେ ସିଏ ନିଶ୍ଚିତ ଭାବେ ବ୍ୟାକ୍ଡୋର୍ରୁ ଆସି ମୁଖ୍ୟମନ୍ତ୍ରୀ ହେବେ ବୋଧ ହୁଏ ଯାହା ଜଣାପଡୁଛି ଏଣୁ ଜଣେ ଦୀର୍ଘ ଦିନ ଧରି ମୁଖ୍ୟମନ୍ତ୍ରୀ ଥିବା ଏବଂ ଆଗାମୀ ପୁଣି ବ୍ୟାକ୍ଡୋର୍ରେ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ହବାର ଯୋଉ ଆଶା ରଖୁଛନ୍ତି ଜଣେ ସିଏ ଯଦି ଏଭଳି ଶାସନ ଜଣେଇବ ଏବଂ ତୃଣମୂଳ କଂଗ୍ରେସ ବହୁମତରେ ସେଠି ନିର୍ବାଚିତ ହେଲା ପରେ ମଧ୍ୟ ଯଦି ଲୋକଙ୍କୁ ସମ୍ପୂର୍ଣ୍ଣ ରୂପେ ହିଂସା ଦ୍ୱାରା ଶାସନ କରିବା ପାଇଁ ଚେଷ୍ଟା କରୁଛି ଏହା କେବଳ ବଙ୍ଗାଲ ପାଇଁ ନୁହଁ ସମଗ୍ର ଭାରତ ବର୍ଷ ପାଇଁ ବିପଦ ରହିଛି ଯଦି ଏଭଳି ସ୍ଥିତି ଜାରି ରହେ ତୁରନ୍ତ ଭାବେ ସେଠି ଆର୍ମି ଶାସନ ଲାଗୁ କରିବା ଆବଶ୍ୟକତା ରହିଛି ଏଣୁ ସେହି ପରିସ୍ଥିତିକୁ ମମତା ଦିଦି ଆପଣାନ୍ତୁ ନାହିଁ ଅନ୍ତତଃ ପକ୍ଷେ କିନ୍ତୁ ନିର୍ବାଚନରେ ହାର ଜିତ ସବୁଠି ରହିଛି ଏଣୁ ହାରିବାକୁ ଜନମତକୁ ଯିଏ ସମ୍ପୂର୍ଣ୍ଣ ରୂପେ ସ୍ୱୀକାର କରେ ସିଏ ହିଁ ପ୍ରକୃତ ମାନବିକତା ଏବଂ ପ୍ରକୃତ ପକ୍ଷେ ଗଣତନ୍ତ୍ରର ଗୋଟେ ଉପଯୁକ୍ତ ଦଳ ବୋଲି ତାକୁ କୁହାଯିବ ଯେହେତୁ ଏଠି ମମତା ଦିଦି ତାଙ୍କର ହାରିବାଟାକୁ ସ୍ୱୀକାର କରିପାରୁନାହାନ୍ତି ଏବଂ ସେ ସେଥିପାଇଁ ତାକୁ ହିଂସା ମାଧ୍ୟମରେ ତାକୁ ପ୍ରତିଫଳନ କରୁଛନ୍ତି ଏହା ସମ୍ପୂର୍ଣ୍ଣ ରୂପେ ଏକ ନିନ୍ଦନୀୟ ଘଟଣା ଏବଂ ଏହା ସମାଜ ପାଇଁ ଅତି ବିପଦ ଯୋଉ କଥା ସମାଜ ପାଇଁ ବିପଦ ୟା ଚିନ୍ତାଜନକ ଏ ଚିତ୍ର ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ନନ୍ଦୀଗ୍ରାମର କିଭଳି ଭାବେ ଟିଏମ୍ସି ରକ୍ତମୁଖା ହେଇଛି ଶ୍ରୀଯୁକ୍ତ ଅକ୍ଷୟ ସାହୁ ପ୍ରଥମରେ ଆପଣଙ୍କ ରିଆକ୍ସନ୍ ନେଲା ବେଳକୁ ଆପଣ ଗୋଟେ କମ୍ପେୟାର କରୁଥିଲେ ଯେ ବାମ ଦଳ ଏବଂ ବାମ ଦଳକୁ ହଟେଇକି ଯେତେବେଳେ ଟିଏମ୍ସି ଆସିଲା ପଶ୍ଚିମବଙ୍ଗର ଯାହା ଆଶା ଆକାଂକ୍ଷା ଥିଲା ପଶ୍ଚିମବଙ୍ଗ ବାସିନ୍ଦାଙ୍କର ଏବଂ ଏବେ ଇଏ ହେଉଛି ଚଳଚ୍ଚିତ୍ର ଆପଣଙ୍କୁ ମୁଁ ଅଧାରୁ ଅଟକେଇଥିଲି ସେତେବେଳେ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମୁଁ ଅନୁରୋଧ କରିବି ଆପଣ କୁହନ୍ତୁ ସେ କମ୍ପାରିଜନକୁ ନାଇଁ ସେ ଆପଣ ଦେଖନ୍ତୁ ବାମ ଦଳ ଯେତେବେଳେ ଥିଲା ସେ ସମୟରେ ଯୋଉ 34 ବର୍ଷ ସେତେବେଳେ ଗୋଟେ ସମସ୍ତଙ୍କୁ କୁହାଗଲା ଯେ ସେମାନେ ହଉଛନ୍ତି କ୍ୟାଡର ବେସ୍ଡ ପାର୍ଟି ତ ସେତେବେଳେ ମାନେ ଭଲ ଭାବରେ ମନେ ଅଛି ଯେ କ୍ୟାଡର କଣଟା ଆମେ ସେତେବେଳେ ବୁଝେଇ ପାରୁନଥିଲୁ ଯେତେବେଳେ ବର୍ଷେ 2 ବର୍ଷ ସେଠି ଆମେ କାଟିଲୁ ସମୟ ସେ ସମୟରେ ଯେତେବେଳେ କଲିକତାରେ କାଟିଲୁ ସେ ସମୟରେ କ୍ୟାଡର କହିଲେ
যে আমি মানে যেটা ফার্স্ট হ্যান্ড এক্সপিরিয়েন্স ছিল সেমানে কহিলে যে ক্যাডার সেমানে মাসিক গোটে তাঙ্ক পয়সা দিয়া যায় এবং সেমানে মাসিক কিছু পয়সা পাঁতি এবং গভর্নমেন্টর যে আপনার স্কিম অছি পলিসি অছি সেগুড়া সে সিধা সড়ক নেইকি পৌঁছাতে সরকার আপনার লোক পাখে সি যা রেকমেন্ড করবে তাঁর পৌঁছব এবং সেমানক গোটে প্রতি মাসের কিছু কিছু পাওনা গোটে তাঁর দিয়া যায় এবং সেমানকর মধ্যে গোটা তা সহিত ইন দি নেম অফ পব্লিক সর্ভিস সেমানকু আউ গোটে দায়িত্ব দিয়া যাইছিল যে যে অঞ্চল যে ক্যাডরটি থিলা সেটি কোনসি গোটে ভয়েস অফ ডিসেন্ট রহিব নাহি অর্থাৎ সরকারকে বিরোধ করতে গোটে স্বর রহিব নাহি সে স্বরকু চপাইবা পাই তাকু যেমতি আপন দেখুছেন বর্তমান ঠেঙ্গাবাড়ি সেমতি ঠেঙ্গাবাড়ি তাঁকে হাতে রহিব এবং ঠেঙ্গাবাড়ি সহিত তাঁকর অন্টার গোটে বন্দুক রহিব এবং সে যেতবেলে যাহাকু চাহিবে গোটে মিনিট আমি সেতবেলে আমি সেই সময় যেত থিলু সে দেখিছু যে প্রতিদিন গোটে খবর আসব আকু গুলি করে মারি দিয়া তাকে গুলি করে মারি দিয়া গলা যে সেটি মানে লোক মানে গোটা ভয় আতঙ্কর সময় রহুলে এবং সে তারপরে আমি ভাবি যেতবেলে আসি তৃণমূল কংগ্রেস আসিলা এবং মমতা ব্যানার্জী দেখেছি তাঁকু সিয়ে যেতবে বিভিন্ন স্থানের ছোট ছোট মাইক্রো মিটিং করতে কলিকতা সহরের যেমনি মাইক্রোফোন আপনার বর্তমানে দেখুছেন সেমনি ছোট ছোট মাইক্রোফোন ধরিকি ছোট ছোট মিটিং করতে এবং প্রতিদিন সি বি মাড় খাঁতি মাড় খাইবাটা তাঁকে প্রতিদিন তাঁকর টণা অটরা করি ভিড়িকি তাঁকু সে সিপিএম কর্মী মানে মারতে এবং সেই তাঁকু সেতবে তাঁকু কুয়াছিল বহ্নি কন্যা যে এত বড় গোটা মাইটি শক্তি সহ লড়িকি সি যেতবে লোক মানে অতিষ্ঠ হয়ে পড়লে মমতা ব্যানার্জী ভিতরে দেখুলে জন এইটি জন মসিয়া অনেক জন জন সেভিয়র অনেক যিকি ওয়েস্ট বেঙ্গল রু ওয়েস্ট বেঙ্গল এই যে কমিউনিস্ট পার্টি মানুষ অরাজকতা ভিতর বাহারিক আনিপারিব এই যে ওয়েস্ট বেঙ্গল যে ছবি অর ভাবমূর্তি অ যে গোটা মানে প্রোভিন্স অফ ডিজর্ডর এবং ললেসনেস তা ভিতর বাহারিবে আসলে উল্টা কাম করছেন এবং বাম দল রাস্তার এবে টিএমসি যে কলচর কু সে মানে সেমানে প্র্যাকটিস করতে সেই কলচর কু সে মানে সে নট অনলি রিটেইন দ্যাট তাকু আহুরি অধিক পারপিট্রেট কলে বা তাকু আহুরি ভালো ভাবে সেটি তাকু তাকু বড়াবা দেলে যা ফলে আমি দেখুছে সে যে কলচর কু সে খতম কাছে সেই কলচর কু সে আজি বড়াবা দেইকিরি তাকু সেটি যে ভয়েস অফ ডিসেন্ট আসুছেন সে তৃণমূল কংগ্রেস হো কিংবা কংগ্রেস হো বা অন্য দল হো সে দলর নেতা কর্মী মানুষ সে অবদমিত করা চেষ্টা করছেন ইয়ে গণতন্ত্র প্রতি বড় বিপদ সুক্ত দিলীপ বাবু অনেক দিলীপ দাস অনেক বরিষ্ঠ সাংবাদিক ওয়েস্ট বেঙ্গল সুক্ত দাস আপনার পশ্চিমবঙ্গ রাজনীতি বহুদিন ধরে দেখুথিবে বাম দল এমতি করুলা ক্যাডর বেস্ট পার্টি বলে কুহাউলা যা সুক্ত অক্ষয় সাহু কৌলে মূলপোছ হয়ে গেল এই ইলেকশন মূলপোছ হয়ে গেল বাম দল এবং তৃণমূল কংগ্রেস এবে সেই রাস্তায় যাচ্ছি একদম অক্ষয় যে কথা কুমি সে তো দুই বর্ষ ফিলে কুমার কলিকতার কলিকতার সেই গ্রাস রুট টা জানিছেন বাম দলর যে মেসিনারি টা সে মেসিনারি কথা কহুলে যে বিভিন্ন সময় যে স্বর গুড়াক যে প্রতিবাদ স্বর কেমতি চপাই দিয়া যাওতিলা সেই ট্রাডিশন টাকু তৃণমূল এখানে ফলো করছি যে যে ইলেকশন মেসিনারি সেটা কেমিতি ব্যবহার করা যায় মমতা ব্যানার্জী ঠু আর কৌশি ভাবে কৌশি নেতা এত ভালো জাঁতি না কেন অতীতরে পুরা তাঁক মু পাখাপাখি হয়েছি অনেক কথা মু তাঁক সহ সেয়ার বি করছি মমতা ব্যানার্জী সহ যেত সে অপোজিশন লে মু বুঝি সে গোটে গোটে সভা কু যা পূর্ব লালগড় মনে মনে অছি লালগড় যা পূর্ব আমি ছিল সাংরে বহু সাংবাদিক বন্ধু লে সেটি আমি গোটে বিরাট সভা দেখিলু মমতা ব্যানার্জী যে বহু লোক আসছেন সেতবে বাম শাসনের অতিষ্ঠ যে লোক মানে অত্যাচারিত যে লোক মানে যে মানে ইয়ে হয়েছেন পদদলিত হয়েছেন সে গোটে বিদ্রোহ সেতবে বিদ্রোহ আরম্ভ হয়ে গেল এই যে 10 বর্ষ 11 বর্ষ তলর যে আসিয়া পূর্ব তার 4 বর্ষ আগুর সেতবে অনুমান করা হচ্ছে যে বিপুল ভোটে আসব কিন্তু সেথরক আসিপার না মমতা ব্যানার্জী ক্ষমতাকে আসিপার না অটকি যাইছেন বুধদেব ভট্টাচার্য আসছেন সেতবে আমি কথা হো গোটা কথা যে সেতবে কইতিলে যে এই যে ভোটটা এই ভোটটা ডাক্তারে আনিবা বড় কষ্টকর হয়েছে কাহিঁকি না তাঁক পাখে সেত সে মেসিনারি নথিলা আজি মেসিনারি যে মানে কহুত অক্ষয়বাবু যে কহুছন্তি কহিলে গোটে কথা কথা কহিলে যে গুন্ডা বদমাস বর্তমানে গুন্ডা রাজ চলছে অতীতরে অতীতরে যে 5 বর্ষ এই বিগত 5 বর্ষ তার দিলীপবাবু আপনি গোটে আপনি যে কথা কহুছন্তি গুন্ডা রাজ চলছে কিন্তু এত সংখ্যার আসন বি জিতুছি টিএমসি হ্যাঁ সেইটা গোটা ফ্যাক্টর অছি আমি সেই
ସେଇ ପ୍ରସଙ୍ଗରେ ଆମେ ଗଲେ ଯେ ଯୋଉ ବିଭିନ୍ନ ଯୋଜନା କାଲି ଆମେ କହୁଥିଲୁ ସାତଟା କାରଣ ସକାଶୁ ମମତା ବାନାର୍ଜୀ ଜିତିବାର ସହାୟକ ହେଲା, ତାର ବିଭିନ୍ନ କାରଣ ଅଛି ଯେ ଏ ଲୋକ ସେ ଯୋଉ ସନ୍ତୁଷ୍ଟ ଆପଣଙ୍କର ଯୋଉ କନ୍ୟାଶ୍ରୀ ଯୁବଶ୍ରୀ ଆପଣ ଯୋଉ ବିଭିନ୍ନ ଯୋଉ ଯୋଜନା ଗୁଡିକ କରିଛନ୍ତି ଲୋକଙ୍କ ପାଖରେ ପହଞ୍ଚନ୍ତି ଦୁଆରେ ସରକାର ଏଇ ଯୋଉ ଗୁଡିକ କରିଛନ୍ତି ଏ ଲୋକମାନେ ତା ଦେହରେ ଏଇ ଟ୍ରାଡିସନ ଯେମିତି ଆମର ଓଡ଼ିଶାରେ ଯେମିତି ଚାଲିଛି ନବୀନ ବାବୁଙ୍କର ଚାଉଳ ଟଙ୍କିକିଆ ଚାଉଳ ଏଠି ଦି ଟଙ୍କିଆ ଚାଉଳ ଏ ବିଭିନ୍ନ କାରଣ ତାର ଅଛି ଆଉ ଯୋଉଟା ମେସିନାରୀ ସବୁଠାରୁ ଏବେ ବି ବୁଥରେ ପ୍ରତ୍ୟେକଟା ବୁଥରେ ଏତେ ସେଣ୍ଟ୍ରାଲ ଫୋର୍ସ ଏତେ ଇଏ ଭିତରେ ତାଙ୍କର ଯୋଉ ମେସିନାରୀ ତା ମେସିନାରୀ କାମ କରିଛି ଏ ନିର୍ବାଚନ ନିହାତି। ମୁଁ ଆସିବି ସୁକ୍ତ ଯତୀନ ମହାନ୍ତିଙ୍କ ରିଆକ୍ସନ ନେବି, କିନ୍ତୁ ତା ପୂର୍ବରୁ ଯେ ମିନିଷ୍ଟ୍ରି ହୋମ୍ ଆଫେୟାର୍ସ ଆଜ୍ ଆସ୍କ ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ଫର୍ ଏ ରିପୋର୍ଟ ଅନ୍ ଦି ପୋଷ୍ଟ ଇଲେକ୍ସନ ଭାଓଲେନ୍ସ ଟାର୍ଗେଟିଂ ଅପୋଜିସନ୍ ପଲିଟିକାଲ ୱାକର୍ସ ଇନ୍ ଦ ଷ୍ଟେଟ୍ ଏମ୍ଏଚ୍ଏସ୍ ସ୍ପୋକ୍ସ ପର୍ସନ୍, ଅର୍ଥାତ୍ ଗୃହ ମନ୍ତ୍ରଣାଳୟ ରିପୋର୍ଟ ମାଗିଛି ଯେ ୱେଷ୍ଟ ବେଙ୍ଗଲ ସରକାରଙ୍କୁ ଏ ପୋଷ୍ଟ ଇଲେକ୍ସନ୍ ଯେଉଁ ଭାଓଲେନ୍ସ ହେଇଛି ତାପରେ ରିପୋର୍ଟ ମାଗିଛି। ସୁତ ଯତୀନ ମହାନ୍ତି, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି ଯେ ପ୍ରକୃତ ରାଗ ହେଉଛି ଯେ ଦିଦି ହାରିଗଲେ, ତାଙ୍କ ସମ୍ମାନ ପଳେଇଲା, ତାଙ୍କର ଯେଉଁ ପତିଆରା ଥିଲା ସେଇଟା କ୍ଷୁର୍ଣ୍ଣ ହୋଇଗଲା, ଆଉ ଯଦି ମାନେ ଗଣତନ୍ତ୍ରରେ ହାର ଜିତ ରହିବ ତା ମାନେ ଯେତିକି ଆସନ ଅଛି ପଶ୍ଚିମବଙ୍ଗ ସବୁ ଆସନରେ ଟିଏମ୍ସି ଜିତିବ, ଆଉ ଯେଉଁଠି ଯିଏ ଜିତିବେ ଏମାନେ ଭଙ୍ଗାରୁଜା କରିବେ, ଗୁଣ୍ଡାଗର୍ଦ୍ଦି କରିବେ ଯେଉଁଭଳି ଭାବରେ ସେଠି ଗୁଣ୍ଡାଗର୍ଦ୍ଦି ହେଉଛି। ଏବଂ ଏଇଟା ଆଜି ନୁହେଁ, ମୁଁ କହିଲି ଯେ ଇଏ ତ ବର୍ଷ ବର୍ଷ ଧରି ତମାମ ଚାଲିଆସିଛି, କିନ୍ତୁ ଆଜି ଯେଉଁଭଳି ଭାବରେ ସେଠି ମମତା ବାନାର୍ଜୀ ହାରିଗଲା ପରେ ଗତକାଲିଠାରୁ ବିଭିନ୍ନ କାର୍ଯ୍ୟାଳୟରେ କେବଳ ନନ୍ଦୀଗ୍ରାମରେ ନୁହେଁ ଅନ୍ୟ ଜାଗାଠାରୁ କାଲି ରାତିଠାରୁ ଅନେକ ଗୁଡ଼ିଏ ବିଜେପି କାର୍ଯ୍ୟାଳୟ ଉପରେ ଆକ୍ରମଣ, କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ, ତାଙ୍କ ଘରେ ନିଆଁ ଲଗାଇବାଠୁ ଆରମ୍ଭ କରିକି ଆପଣ ଦେଖୁଛନ୍ତି ଯେ ଗତ 24 ଘଣ୍ଟା ଭିତରେ 5ରୁ 6 ଜଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରା ନିର୍ମମ ହତ୍ୟା କରାଯାଇଛି। ଇଏ ହେଉଛି ପ୍ରକୃତରେ ଟିଏମ୍ସିର ଯେଉଁ ହତାଶା ମନୋଭାବ, ତାଙ୍କ ନେତା ହାରିଯାଇଛନ୍ତି, ତାଙ୍କ ମମତା ବାନାର୍ଜୀ ହାରିଯାଇଛନ୍ତି, ସେମାନେ ଲୋକଙ୍କର ସେମାନେ ନିର୍ବାଚନରେ ଜିତିଥାଇପାରନ୍ତି, ସମୀକରଣରେ ଜିତିଥାଇପାରନ୍ତି, କିନ୍ତୁ ଜନତାଙ୍କର ବିଶ୍ୱାସକୁ ସେ ହାରିଯାଇଛନ୍ତି। ଆଜି ମମତା ହାରିବାର ପଛରେ ସେଇ ଗୋଟିଏ କାରଣ ଯେ ଲୋକମାନେ ମମତାଙ୍କ ଉପରେ ବିଶ୍ୱାସ ରଖିନାହାନ୍ତି, ମମତାଙ୍କୁ ହାରିବାକୁ ପଡ଼ିଛି ଏବଂ ତାଙ୍କୁ ପରାଜୟ ବରଣ କରିବାକୁ ପଡ଼ିଛି। ଆଜି ଏଇ କଥାଟାକୁ ସେ ହଜମ କରିପାରୁନାହାନ୍ତି, ଡାଇଜେଷ୍ଟ କରିପାରୁନାହାନ୍ତି ଯେ କିଭଳି ଭାବରେ ମମତା ବାନାର୍ଜୀ ସେଠି ହାରିଛନ୍ତି। କିନ୍ତୁ ପ୍ରକୃତ କଥା ଦେଖିବାକୁ ଗଲେ ସେଠି ମମତାଙ୍କର କୌଣସି ସମର୍ଥନ ନଥିଲା, କେବଳ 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 ଶ୍ରୀକ୍ତ ମହାନ୍ତି ତାଙ୍କ ଦଳ କେମିତି ଏତେ ସଂଖ୍ୟାଗରିଷ୍ଠତା ହାସଲ କଲା, ଏତେ ଆସନ କେମିତି ଜିତିଲା, ଏବଂ କେବଳ ସେଠି ସାମ୍ପ୍ରଦାୟିକ ତୁଷ୍ଟିକରଣ ରାଜନୀତିରୁ ଆରମ୍ଭ କରିକି ଯେଉଁଭଳି ଭାବରେ କଂଗ୍ରେସ ଏବଂ କମ୍ୟୁନିଷ୍ଟମାନଙ୍କର ଭୋଟକୁ ସମୀକରଣ ଆକାରରେ ସେମାନେ ବଦଳେଇ ପାରିଲେ, ସେ ହିଁ ତାଙ୍କୁ ବିଜୟ ପାରିଲେନି, ସେମାନେ କରିଦେଲେ ତାର କୌଣସି ସେ ମୁଁ କହିଲି ଯେ ପ୍ରଥମରୁ ମମତା ବାନାର୍ଜୀ ମୁଁ ଆଗରୁ ମଧ୍ୟ ଏଇ ଚ୍ୟାନେଲରେ କହିଛି, ଯେତେବେଳେ ପ୍ରଥମ ଫେଜ୍ରେ ନିର୍ବାଚନ ସରିଲା ତାପରେ ମୁଁ ଆପଣଙ୍କୁ ଆଗରୁ ଆସିକି ଏଇ ଜାଗାରେ କହିଥିଲି ଯେ ମମତା ବାନାର୍ଜୀ ଗୋଟେ ଚାଲ ସେଠି ଚାଲିଛନ୍ତି, କେଉଁଭଳି ଭାବରେ ସେଠି କମ୍ୟୁନିଷ୍ଟ ଏବଂ କଂଗ୍ରେସର ଭୋଟକୁ କିଣାଯାଇପାରିବ, ତାଙ୍କୁ କିଭଳି ଭାବରେ ତାଙ୍କ ପଟକୁ ନିଆଯାଇପାରିବ, କିମ୍ବା ତାଙ୍କୁ ଆଉଥରେ ସମର୍ଥନ କରିକି ତାଙ୍କୁ ତୃତୀୟ ଶକ୍ତି ଭାବରେ ସେଠି ନିର୍ବାଚନ ଲଢ଼େଇ ଦିଆଯାଇପାରିବ, ଏଇ ଯେଉଁ ଗୋଟିଏ ସେ ଚାଲ ଚାଲିଥିଲେ ସେଥିରେ ସେ ସମର୍ଥ ହୋଇଛନ୍ତି ଏବଂ ସେଇ ଚାଲ ବଳରେ ସେ ଆଜି କ୍ଷମତାକୁ ଯାଇଛନ୍ତି, କିନ୍ତୁ ତାଙ୍କ ପ୍ରତି କୌଣସି ସମର୍ଥନ ନଥିଲା। ଓକେ, ଇଏ ଗୁଣ୍ଡାଗର୍ଦ୍ଦି ସମର୍ଥନ ନଥିଲା, ଇଏ ଗୁଣ୍ଡାଗର୍ଦ୍ଦି। ସିପ୍ରା ମ୍ୟାଡ଼ାମ ଆପଣଙ୍କ ରିଆକ୍ସନ ନେବି ଯେ ଇଏ ଗଣତନ୍ତ୍ର ପ୍ରତି ବଡ଼ ବିପଦ। ଏଠି କଥା ହେଉଛି ଯେ ସେମାନେ ଜିତିଛନ୍ତି ସରକାର, ସେମାନେ ଗଢ଼ିବା ପାଇଁ ଯାଉଛନ୍ତି, ଅଧିକ ଆସନ ବି ଜିତିଛନ୍ତି, କିନ୍ତୁ ଯେହେତୁ ତାଙ୍କ ମୁଖିଆ ହାରିଯାଇଛନ୍ତି ସେଥିପାଇଁ ନନ୍ଦୀଗ୍ରାମରେ, ହୁଗୁଳିରେ ଏବଂ ହାଓଡ଼ାରେ, ପୂର୍ବ ବର୍ଦ୍ଧମାନରେ, ସବୁ ଜାଗାରେ ହିଂସାକାଣ୍ଡ ଘଟାଉଛନ୍ତି। ଆରେ ସୁରକ୍ଷା, ଲୋକଙ୍କ ସୁରକ୍ଷା ଦାୟିତ୍ୱ ତ ମୁଖ୍ୟମନ୍ତ୍ରୀଙ୍କର, ସରକାରଙ୍କର, ଆଉ ଇଏ ଯଦି ସରକାର ଗଠନ କରିବେ ତାହେଲେ ଇଏ ବେଙ୍ଗଲବାସୀଙ୍କୁ କି ସୁରକ୍ଷା ଦେବେ? ଆଜ୍ଞା ଦେଖନ୍ତୁ, ନୈତିକତା ଦୃଷ୍ଟିକୋଣରେ ତ ମମତା ଦିଦି ଇଲେକ୍ସନ୍ ହାରିଯାଇଛନ୍ତି, ସେ ତାପରେ ବି ମୁଖ୍ୟମନ୍ତ୍ରୀ ଶପଥ ନେବା ପାଇଁ ଯାଉଛନ୍ତି, ନ୍ୟୁଜ୍ ଆସୁଛୁ। ନୈତିକତା ତ ଥିଲା ସେ ଅନ୍ୟ କାହାକୁ ସାମ୍ନାକୁ କରିଥାନ୍ତେ, କିନ୍ତୁ ସତ୍ତାରୁ ଆସିଲା ପରେ ସତ୍ତାର ଯେଉଁ ନିଶାଟା ତାଙ୍କ ଉପରେ ଅଛି ସେଟାକୁ ବାହାରିବା ପାଇଁ ଚାହୁଁନାହାନ୍ତି। ହାରିଲା ପରେ ବି ଆସନ ଛାଡ଼ିବା ପାଇଁ ସେ ପ୍ରସ୍ତୁତ ନାହାନ୍ତି। ଜିତିବା ପାଇଁ ସେ ଯାହା ଯାହା ପ୍ରପଗଣ୍ଡା କରିଥିଲେ ଟିଭି ଚ୍ୟାନେଲ ମାଧ୍ୟମର, ପୁରା ଭାରତବର୍ଷ ସୋସିଆଲ ମିଡ଼ିଆ ମାଧ୍ୟମର ପୁରା ଭାରତବର୍ଷ ଦେଖିଛି। ଗଣତନ୍ତ୍ର ଇଏ ସଂସ୍କୃତି ନୁହେଁ, ଭାରତର ଇଏ ସଂସ୍କୃତି ନୁହେଁ କି ଯେ ହାରିଯାଏ କି ଯଦି ଆମେ ହାରିଯାଇଛେ କୋଟି ଅନ୍ୟମାନଙ୍କୁ ଯାଇକି ତାଙ୍କ ସାଙ୍ଗରେ ହିଂସା କରିବା, ଏଇଟା ଭାରତୀୟଙ୍କ ସଂସ୍କୃତି ନୁହେଁ। ସେଠି ଅନ୍ୟ କିଛି ଜିନିଷ ଚାଲିଛି, ଯେଉଁ ଜିନିଷକୁ ବାରମ୍ବାର ଅନ୍ୟ ଆମେ ମାଧ୍ୟମର, ଗଣମାଧ୍ୟମର ଦେଖୁଛେ, ସୋସିଆଲ ମିଡ଼ିଆ ମାଧ୍ୟମର ଦେଖୁଛେ, ଲୋକଙ୍କୁ ପିଟିକି ମାରିକି
ମୁଁ ହାରି ଯାଇଛି କି ମୁଁ ଜିତି ମୁଁ ଜିତିଛି ଯଦି ସମସ୍ତ ମୋ ଜନତା ମୋ ସମସ୍ତଙ୍କୁ ସୁରକ୍ଷା ଦେମି ଏଟା ମୋ କର୍ତ୍ତବ୍ୟ ଅଛି ମୁଁ ସୁରକ୍ଷା ଦେଇପାରୁନି ଜିତିବାର 12 ଘଣ୍ଟା ଭିତରେ ଗୋଟେ ଦିନ ଭିତରେ ସେ ସେଠିକା ଲୋକଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି 5 ବର୍ଷ କ'ଣ ସୁରକ୍ଷା ଦେବେ ଏ ହିଂସା ତାଙ୍କ ସାଙ୍ଗରେ ଇତିହାସ ଥିଲା ଆଗକୁ ବି 5 ବର୍ଷ ଦେଖିବାକୁ ବଙ୍ଗାଳର ମିଳିବ ଯେତେ ପର୍ଯ୍ୟନ୍ତ ମମତା ବାନାର୍ଜୀଙ୍କର ଶାସନ ବେଙ୍ଗଲର ରହିବ ନିହାତି ହିଂସା ଅରାଜକତା ଏବଂ ଯୋଉ ଧାରା ବାମ ଦଳ ଯାଇଥିଲା ଯୋଉ ରାସ୍ତାରେ ସେଇଥିରେ ଦିଦି ଯାଉଛନ୍ତି ଏବଂ ବାମ ଦଳର ରେଜଲ୍ଟ କ'ଣ ହେଲା ସଫା ହୋଇଗଲେଣି ମୂଳପୁଛ ହୋଇଗଲେଣି ଶ୍ରୀଯୁକ୍ତ ଅନନ୍ତ ମହାନ୍ତି ଆପଣଙ୍କ ରିଆକ୍ସନ୍ ନେବି ଯେଉଁ କଥା ଆସୁଛି ଯେ ଭଙ୍ଗାରୁଜା ଗଣତନ୍ତ୍ରରେ ଇଏ ହିଂସାକାଣ୍ଡ ଏବଂ ଆଶ୍ଚର୍ଯ୍ୟ ଏଠି ଯେ ତାଙ୍କ ଦଳ ସରକାର ଗଠନ କରିବା ପାଇଁ ଯାଉଛି ଏବଂ ତାଙ୍କ ଦଳର କର୍ମୀମାନେ ହିଂସାକାଣ୍ଡ ଘଟାଉଛନ୍ତି ଯେହେତୁ ତାଙ୍କର ମୁଖ୍ୟ ଯିଏ ସେନାପତି ହାରିଯାଉଛନ୍ତି ହଁ ଦୁର୍ଗାଶିଷ ବାବୁ ମାନେ ଆଜି ଯାହା ନନ୍ଦୀଗ୍ରାମରେ ଅବସ୍ଥା ଦେଖାଯାଉଛି ବା ଯୋଉ ସବୁ ସ୍ଥାନ ଗୁଡିକର ଉଚ୍ଚାରଣ ଆପଣ କରୁଥିଲେ ବୋଧ ହୁଏ ତାହା ସବୁ 24 ପ୍ରଗଣା ଜିଲ୍ଲା ଭିତରେ ବହୁ କଥା ଆସୁଛି ଏଣୁ ସେଠି ତୃଣମୂଳ କଂଗ୍ରେସର ଯୋଉ ପ୍ରକାର ହାର ଘଟିଲା ତାହାକୁ ତୃଣମୂଳ କଂଗ୍ରେସର କର୍ମୀମାନେ ଏବଂ ସେଠାକାର ଯିଏକି ନେତୃତ୍ୱ ରହିଛନ୍ତି ମମତା ବାନାର୍ଜୀ ସେ ତାହାକୁ ଗ୍ରହଣ କରିପାରୁନାହାନ୍ତି ଏଣୁ ତାକୁ ଜାହିର କରିବା ପାଇଁ ନିଜର ସେଇ ଲୋକମାନଙ୍କୁ ପୁନଃ ଦବେଇ ରଖିବା ପାଇଁ ଠେଙ୍ଗା କାତି ବାଡି ମାଧ୍ୟମରେ ଶାସନ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଭାରତୀୟ ସଂସ୍କୃତିର ଯୋଉ କଥା ଉଠୁଛି ବିଗତ ଦିନରେ ଆପଣ ଯେତେବେଳେ ରାମାୟଣକୁ ଅନୁଶୀଳନ କରିବେ ସୁପର୍ଣ୍ଣଖା ଯେତେବେଳେ କି ଲକ୍ଷ୍ମଣଙ୍କ ପାଖରେ କଥା ରଖିଥିଲା ହାରି ଯାଇଥିଲା ସେତେବେଳେ ସେ ମହାଯୁଦ୍ଧ ଉପରକୁ ମଧ୍ୟ ଗତି କରିଥିଲା ଏବଂ ମହାଭାରତରେ ମଧ୍ୟ ସେଇ କଥା ଦେଖିବାକୁ ମିଳିଛି ଦୁର୍ଯ୍ୟୋଧନ ନିଜର କ୍ଷମତା ପାଇଁ ବହୁ ସମୟ କେବଳ ହିଂସାର ହିଁ ଆଶ୍ରୟ ନେଇଛି ଏବଂ ଶେଷରେ ସେମାନେ ସମାପ୍ତ ଘଟିଛନ୍ତି ଏଣୁ ଆଜି ଯେଭଳି ଭାବେ ମମତା ବାନାର୍ଜୀଙ୍କର ଦଳ ଏବଂ ତାଙ୍କ କର୍ମୀମାନେ ଏଇ ଯୋଉ ହିଂସାକୁ ଆପଣେଇଛନ୍ତି ଜନମତକୁ ଗ୍ରହଣ କରିପାରୁନାହାନ୍ତି ଏବଂ ସେଇ ଯୋଉ ଲୋକମାନଙ୍କୁ ଆଜି ମାରୁଛନ୍ତି ସେମାନେ ବି ସେଇ ବେଙ୍ଗାଲର ସେଇ ବଙ୍ଗଳାର ଜନତା ବୋଲି ସେମାନେ ଗ୍ରହଣ କରିପାରୁନାହାନ୍ତି ତାହା ସେମାନଙ୍କ ପାଇଁ ଆଗାମୀ ଦିନରେ ଗୋଟେ ବହୁମୂଲ୍ୟ ମାନେ ଅତି ମହଙ୍ଗା ପଡିବା ନିଶ୍ଚିତ ରହିଛି ଏବଂ ଏଭଳି କାର୍ଯ୍ୟ କେବେ ବି ହେବା ଅନୁଚିତ ରହିଛି ଆଉ ଅକ୍ଷୟ ବାବୁ ଯାହା କହୁଥିଲେ ପୁରା ତାଙ୍କର 2 ବର୍ଷର ଅଭିଜ୍ଞତା ଏବଂ ସେଠି ସେ ଯୋଭଳି ଭାବେ ନିଜେ ବହୁ ଶିକାର ହେଇଛନ୍ତି ତାଡ଼ନାର ଶିକାର ହେଇଥିଲେ ମମତା ବାନାର୍ଜୀ ବୋଧ ହୁଏ ସେ ତାଡ଼ନାର ଶିକାର ତାଙ୍କ ପାଇଁ ଆଉ ଟିକେ ଅଧିକ ଆବଶ୍ୟକ ଥିଲା ସେ ଯାହା ତାଡ଼ନା ଶିକାର ହେଇଥିଲା ଆଜି ତାହା ଲୋକମାନଙ୍କ ପାଖରେ ଇମ୍ପ୍ଲିମେଣ୍ଟ କରୁଛନ୍ତି ଏହା ଅତ୍ୟନ୍ତ ଦୁର୍ଭାଗ୍ୟର କଥା ସିଏ ନିଜେ ସେ ଶିକାର ହେଇକିରି ଯୋଉ ବାମପନ୍ଥୀର ଚିନ୍ତାଧାରାରେ ଆସିଛନ୍ତି ସେ ବାମପନ୍ଥୀ ଚିନ୍ତାଧାରାରେ ଯୋଭଳି ଆକ୍ରୋଶରେ ଶିକାର ହେଇଥିଲେ ଆଜି ବାମପନ୍ଥୀ ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ରୂପେ ସେଠି ଆପଣେଇ ଦେଇଛନ୍ତି ଏଭଳି ଏକ ଘଟିବ ଏହା ତ ଗୋଟେ ବହୁରୂପୀର କାମ ଏହା ତ ସମ୍ପୂର୍ଣ୍ଣ ରୂପେ ନୀଳବର୍ଣ୍ଣ ଶୃଗାଳର କାର୍ଯ୍ୟ ହେଇଛି ଏଣୁ ଏଭଳି କାର୍ଯ୍ୟ କଦାପି ଗ୍ରହଣୀୟ ନୁହଁ ଏବଂ ଏ କଥାକୁ ତୁରନ୍ତ ଗୃହ ବିଭାଗ ଅତି ସତର୍କତାର ସହିତ ବିଚାର କରିବା ରହିଛି ଏବଂ ଏଥିପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ରହିଛି ନିହାତି ଦୃଢ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି ଏଇ ଯୋଉ ଘଟଣା ଘଟୁଛି ଏଠି ବଡ କଥା ହେଉଛି ଯେ ପୁଲିସ ତ ନୀରବ ଦ୍ରଷ୍ଟା ସାଜିବ ପୁଲିସ ଆଗରେ ଘଟଣା ଘଟିବ ଏ ହିଂସାକାଣ୍ଡ ଆଗକୁ ବି ବଢ଼ିପାରେ ତ ଏ ଦିଗରେ କ'ଣ ପଦକ୍ଷେପ ହେବା ଦରକାର ଆପଣଙ୍କର ସେ ମାନେ ୱେଷ୍ଟବେଙ୍ଗଲର ଯିଏ ଅଛନ୍ତି ଗଭର୍ଣ୍ଣର ଅଛନ୍ତି ଜଗଦୀପ ଧନକର ସେ କିଛି ସମୟ ପୂର୍ବରୁ ସେଠିକାର ଡିଜିପିକୁ ଡାକିଛନ୍ତି ଏବଂ କୋଲକାତାର ଯିଏ ଅଛନ୍ତି ସିପି ଅଛନ୍ତି କମିଶନର ପୋଲିସ ତାଙ୍କୁ ଡାକିଛନ୍ତି ଏବଂ ମମତା ବାନାର୍ଜୀଙ୍କ ସହିତ ସିଧାସଳଖ କଥା ହେଇଛନ୍ତି ଏବଂ ଯୋଉ 9 ଜଣ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ସେଠି ମୃତ୍ୟୁ ହେଲାଣି ସେ ନେଇକିରି ତାଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଅନୁରୋଧ କରିଛନ୍ତି ମମତା ବାନାର୍ଜୀଙ୍କୁ ତୁରନ୍ତ ତାଙ୍କ ନେଇକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ଡିଜିପିକୁ ଏବଂ ଆପଣଙ୍କର ସିପିଙ୍କ ଠାରୁ କହିବା ତଲବ କରିଛନ୍ତି ଯେ କାହିଁକି ନିର୍ବାଚନ ପରବର୍ତ୍ତୀ ହିଂସାକୁ ରୋକି ହେଇପାରିଲା ନାହିଁ ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଉ କିଭଳି ଏଇ ଯୋଉ ଘଟଣାର ଯୋଉ ପୁନରାବୃତ୍ତି ନ ହଉ ସେ ନେଇକରି ତାଙ୍କୁ ମାନେ ସତର୍କ କରାଇ ଦେଇଛନ୍ତି ତ ଆଶା କରିବା ଯେ ବର୍ତ୍ତ ଗଭର୍ଣ୍ଣରଙ୍କର ଏଇ ଯୋଉ ନିର୍ଦ୍ଦେଶ ପରେ ବା ତାଙ୍କର ଆଦେଶ ପରେ ମମତା ବାନାର୍ଜୀଙ୍କର କଥାବାର୍ତ୍ତା ପରେ ସହିତ କଥାବାର୍ତ୍ତା ପରେ ଅନ୍ତତଃ ଏଇ ଯୋଉ ଆମେ ହିଂସାକାଣ୍ଡ ଦେଖିଲେ ଯୋଉ 9 ଜଣ ଅମୂଲ୍ୟ 9 ଜଣ ଲୋକଙ୍କର ଅମୂଲ୍ୟ ପ୍ରାଣ ଯାଇସାରିଲାଣି ଗତ କାଲି ଠାରୁ ଆଜି ଭିତରେ ଆଉ ଏଭଳି ତାର ପୁନରାବୃତ୍ତି ନ ହଉ ବା ଏଇ ଯେ ପଶ୍ଚିମବଙ୍ଗର ସମାଞ୍ଚଳ ଗ୍ରାମାଞ୍ଚଳରେ ଯୋଉ ଚିତ୍ର ଆସେ ଆମେ ଦେଖୁଥିଲେ ଏଇ ଯୋଉ ଚିତ୍ର ଆପଣ ସେଠି ଦେଖୁଛନ୍ତି ଦେଖଉଛନ୍ତି ଆପଣଙ୍କର ସ୍କ୍ରିନରେ ଦେଖଉଛନ୍ତି ଏଇଟା ସେଠି ଗୋଟେ ନୀତିଦିନିଆ ବେପାର ସେ କମ୍ୟୁନିଷ୍ଟ ସମୟରେ ଯୋଉ ଥିଲା 20-25 ବର୍ଷ ତଳେ ଆଜି ବି ସେଇ ଚିତ୍ର ଅର୍ଥାତ୍ ଗ୍ରାମାଞ୍ଚଳର ଚିତ୍ର ବଦଳି ନାହିଁ ଲୋକମାନେ
ଲୋକମାନଙ୍କୁ ସେଠି ସେମିତି ଦାରିଦ୍ର୍ୟ ଭିତରେ ରଖାଯାଉଛି, ଏବଂ ସେଠି ଗୋଟେ ପଲିଟିକାଲ ଇଣ୍ଟକ୍ସିକେସନ କରାଯାଏ ଲୋକମାନଙ୍କୁ ସେଠି ପଲିଟିକାଲ ର ଯୋଉ ଗୋଟେ ରାଜନୈତିକ ସଂସ୍କୃତି ସୁସଂସ୍କୃତିରେ ତାଙ୍କୁ ଯୋଡ଼ି ନ ଦିଆ ନ ଭିଜେଇକିରି ତାଙ୍କୁ ଗୋଟେ ଅପସଂସ୍କୃତିରେ ଭିଜେଇକିରି ରଖାଯାଏ, ଇଣ୍ଟକ୍ସିକେଟ କରି ରଖାଯାଏ, ଯାହାଫଳରେ ସେମାନେ ଟିକେ ଟିକେ କରି କ୍ରାଇମ୍ କରନ୍ତି। ଆମର ତ କଲିକତାର ଆମର ସାମ୍ବାଦିକ ବନ୍ଧୁ ଅଛନ୍ତି, ସେମାନେ ସେ କହିପାରିବେ, ସେ ମାନେ ଏମିତି କଥା ହଉଥିବେ ସେଠି ଯୋଉ କ୍ୟାଡର ମାନେ ଥାନ୍ତି, କମ୍ୟୁନିଷ୍ଟ ର କ୍ୟାଡର ଗୁଡା ସବୁ ପଳେଇଛନ୍ତି ଟିଏମସି କୁ, କଥା ହଉଥିବେ ଆପଣଙ୍କ ସହିତ, ଭଲ କଥା ହଉଥିବେ ଆପଣଙ୍କର ପେଟରେ ଛୁରୀ ମାରିଦେଇଥିବେ, ଆପଣଙ୍କର ମାନେ ଆପଣଙ୍କୁ ସେ କଥା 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 ଭିତରେ ଡାକିକିରି ଆଣିଥିବେ, ଆପଣଙ୍କୁ ଗୁଳି କରିଦେଇଥିବେ। ସେଇ ସଂସ୍କୃତି ଯାହା 20-25 ବର୍ଷ ପରେ, ଅର୍ଥାତ୍ କୋଲକାତା ହାଜ ନଟ୍ ମୁଭଡ୍ ଆଲଙ୍ଗ ୱିଥ ଅଦର ଷ୍ଟେଟ୍ସ ଅଫ ଦି କଣ୍ଟ୍ରି, ଯୋଉଠି ଅନ୍ୟ ଷ୍ଟେଟ୍ସ, ବିହାର ଗୋଟେ ରାଜ୍ୟ ଥିଲା, କଲିକତାର ସଂସ୍କୃତି ଯାହା ଥିଲା ଆପଣଙ୍କୁ ୱେଷ୍ଟ ବେଙ୍ଗଲ ସେଇ ସଂସ୍କୃତି ଥିଲା, କିନ୍ତୁ ଆପଣ ଦେଖିଲେ ବିହାର ଇଲେକ୍ସନ ହେଲା, ଗୋଟେ ବି ବ୍ଲଡ୍ ଷ୍ଟେଟ୍ ନାହିଁ, ଗୋଟେ ବି ସେଠି ହତ୍ୟା ନାହିଁ, ଗୋଟେ ବି ସେଠି ଆପଣଙ୍କର ଗୋଟେ ହିଂସାକାଣ୍ଡ ଖବର ଆପଣ ପାଇଲେନି, ଯାହାକୁ ସବୁବେଳେ କୁହନ୍ତି ଆମର କଥା କଥା କୁହନ୍ତି ବିହାରୀ ସଂସ୍କୃତି, କିନ୍ତୁ ବିହାର ଆପଣ ଦେଖିଲେ ଯୋଉ କୋଲକାତାର ଭଦ୍ରଲୋକ କଲଚର ଦେଖିଲେ, ବିହାରରେ ବିହାରୀ କଲଚର ଯାହା ଅତୀତରେ ଥିଲା ବିଡ଼ମ୍ବନା ହଉଛି ସେଇଟା ଆମେ ଦେଖୁଛେ ୱେଷ୍ଟ ବେଙ୍ଗଲରେ 25-35 ବର୍ଷ ତଳେ ଯାହା ଏବେ ସେୟା, ଏବଂ 25 ବର୍ଷ ତଳେ ଯାହା ଏବେ ସେୟା, ସେତେବେଳେ ବାମ ଦଳ, ଏବେ ତୃଣମୂଳ କଂଗ୍ରେସ, ଆଉ ଏବେ ତାର ଲିଡର ସାଜିଛନ୍ତି ଦିଦି, ନିଜେ ହାରିଗଲେ ବୋଲି କର୍ମୀମାନେ ପଶିକି ଭଙ୍ଗାରୁଜା କରୁଛନ୍ତି, ଗୁଣ୍ଡାଗର୍ଦ୍ଦି କରୁଛନ୍ତି। ଶ୍ରୀତ ଯତୀନ ମହାନ୍ତି, ଆପଣଙ୍କ ଶେଷ ରିଆକ୍ସନ ନେବି, ଏ ଦିଗରେ କ'ଣ ରହିବ ବିଜେପିର ଆଭିମୁଖ୍ୟ? ଆପଣଙ୍କ କର୍ମୀମାନଙ୍କ ଉପରେ ଆକ୍ରମଣ ହେଉଛି, ଆପଣଙ୍କ ଅଫିସକୁ ଭାଙ୍ଗି ରୁଜି ଦେଉଛନ୍ତି। ଦେଖନ୍ତୁ ଯେଉଁଭଳି ଭାବରେ ଆଜି ସେ ଯେଉଁ ଘଟଣାମାନ କାଲି ଗତକାଲିଠୁ ଘଟି ଚାଲିଛି, ତାକୁ ପ୍ରତ୍ୟେକ ସ୍ତରରେ ଜବାବ ଦିଆଯିବ। ଏମିତି ନୁହେଁ ଯେ ଭାରତୀୟ ଜନତା ପାର୍ଟିକୁ ଯେଉଁଭଳି ଭାବରେ ବିଭିନ୍ନ ଗଣମାଧ୍ୟମ ତାକୁ ଦେଖାଉଛନ୍ତି ବା ତାଙ୍କ ପାର୍ଟି ତରଫରୁ କୁହାଯାଉଛି ବା ବିରୋଧୀ ଦଳମାନଙ୍କ ପକ୍ଷରୁ କୁହାଯାଉଛି ଯେ ବିଜେପି ହାରିଯାଇଛି, ବିଜେପି ଜମା ହାରି ନାହିଁ, ବିଜେପି ସେଠି ଜିତିଛି, ଆମେ 77 ଜଣ MLA ଆଜି ଆମର ସେ ନିର୍ବାଚନ ନିର୍ବାଚିତ ହୋଇକି ଆଜି ଆସେମ୍ବଲିକୁ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଗାମୀ ଦିନରେ ଏ ଲଢ଼େଇ ଆହୁରି ଜୋରଦାର ହେବ, ଏବଂ ଯେଉଁଭଳି ଭାବରେ ସେଠି ତୃଣମୂଳ କଂଗ୍ରେସ ରକ୍ତମୁଖା ହୋଇଛି, ଦିଦି ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଉପାୟରେ ସେଠି ପୁନର୍ବାର ଗୋଟେ ଆଉ ଥରେ ଗୋଟେ ଜାଗାରେ ନିର୍ବାଚନକୁ ଫେସ୍ କରିକି ହାରିବା ପରେ ବି ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ଏ ତମାମ ବିଷୟକୁ ନେଇକି ଆମେ ଜନସାଧାରଣ ପାଖକୁ ଯିବୁ ଏବଂ ଜନସାଧାରଣଙ୍କ ପାଖରେ ଏ କଥାକୁ ଉପସ୍ଥାପନ କରିବୁ ଯେ ଯେଉଁ ଶକ୍ତି ଆଜି ଜନତାଙ୍କର ରକ୍ତରେ ହୋଲି ଖେଳିବାକୁ ଚାହୁଁଛି ବା ଗଣତନ୍ତ୍ରର ଦ୍ୱାହି ଦେଇକି ଆଜି ଜନତାଙ୍କର ରକ୍ତ ପିପାସୁ ହୋଇଛି, ସେଭଳି ଶକ୍ତିକୁ ଆମେ ପ୍ରତ୍ୟେକ ସ୍ତରରେ ହରାଇବା ଦରକାର, ଏବଂ ତା ବିରୁଦ୍ଧରେ ଆମେ କୋର୍ଟରେ, ତା ବିରୁଦ୍ଧରେ ଆମେ ବିଭିନ୍ନ ଫୋରମ୍ରେ, ତା ବିରୁଦ୍ଧରେ ଆମେ ଜନତାଙ୍କ କୋର୍ଟରେ ଏ ଲଢ଼େଇ ହେବ, ଏବଂ ପ୍ରକୃତରେ କ'ଣ ତା ଚେହେରା, ତା ମମତା ବାନାର୍ଜୀଙ୍କର କି ପ୍ରକାର ଚେହେରା, ତାକୁ ଜନସାଧାରଣଙ୍କ ଆଗରେ ପର୍ଦ୍ଦାଫାସ କରାଯିବ, ନିହାତି ପର୍ଦ୍ଦାଫାସ କରାଯିବ। ବହୁତ ବହୁତ ଧନ୍ୟବାଦ। ଶେଷ ରିଆକ୍ସନ ନେବି, ସିପ୍ରା ମ୍ୟାଡ଼ାମ ଆପଣଙ୍କ ରିଆକ୍ସନ, ଶେଷ ରିଆକ୍ସନ ଦିଅନ୍ତୁ କୁଇକ୍ଲି। ଆଜ୍ଞା, ଯେଉଁ ରାଜ୍ୟର ଆମେ ଇଲେକ୍ସନ ସମୟରେ ଦେଖିଥିଲେ ଗୋଟେ 80 ବର୍ଷ ବୃଦ୍ଧାଙ୍କୁ, ତାଙ୍କ ପୁଅ ଯେହେତୁ ଗୋଟେ ପାର୍ଟିର ରାଜନୈତିକ ପାର୍ଟିକୁ ସପୋର୍ଟର ଥିଲା, ନିର୍ମମ ଭାବୁର ପିଟିଲେ, ସେଠି ମାରି ଦିଆ, ତାପରେ ତାଙ୍କର ଦେହାନ୍ତ ହେଲା, ସେଠି ଇଲେକ୍ସନ ଜିତିଲା ପରେ ଏଟା ସମସ୍ତଙ୍କର ମନର କଥା ଥିଲା, ମୁଖର ବି ଏ କଥା ଥିଲା କି ଯଦି TMC ସେଠି ଜିତେ, ସେଠି ଗୁଣ୍ଡାରାଜ ଯେମିତି ଥିଲା ଆହୁରି ବଢ଼ିଯିବ। ଲୋକଙ୍କୁ ପିଟିବା, ଲୋକଙ୍କୁ ମାରିବା, ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଖରାପ ବ୍ୟବହାର କରିବା, ଅନ୍ୟାୟ କରିବା, କରପ୍ସନ୍ କରିବା, ଗୁଣ୍ଡାରାଜ କରିବା, ଏଟା ତାଙ୍କର ନିତିଦିନ କାମ ଥିଲା। ବିକାଶ ବହୁତ କଷ୍ଟ, ନ୍ୟାୟ ଦେବା ଲୋକଙ୍କୁ ସହଜ ନୁହେଁ, କିନ୍ତୁ ତୁଷ୍ଟିକରଣର ରାଜନୀତି କରିବା, ଗୁଣ୍ଡା ରାଜନୀତି, ଗୁଣ୍ଡାରାଜର ରାଜନୀତି କରିବା, ଆଉ ଖାଲି କରପ୍ସନ୍ କରପ୍ସନ୍ କରିକି ନିଜକୁ ବଢ଼େଇବା ପାଇଁ ପାୱାରର ରାଜନୀତି କରିବା ବହୁତ ସହଜ ଅଛି, ଯୋଉଟା ମମତା ଦିଦି ବହୁତ ଭଲ ଭାବରେ କରି କରିକି ଆସୁଛନ୍ତି, ଆଉ ତାହାରି ପାଇଁ ସେ ନନ୍ଦୀଗ୍ରାମ ମାରିଛନ୍ତି। ଲୋକଙ୍କ ସେଠିକା ଭୋଟରକୁ ପିଟିକି ସେ ନିଜର ରାଗ ବାହାର କରିପାରନ୍ତି, ତାଙ୍କ ଲୋକଙ୍କୁ ପଠେଇକି, ତାଙ୍କ କର୍ମୀଙ୍କୁ ପଠେଇକି, କିନ୍ତୁ ଏଟା ତାଙ୍କର ହିଁ କର୍ମ ଅଛି ଯୋଉଟା ସେ ନନ୍ଦୀଗ୍ରାମର ହାରକୁ ସାମ୍ନା କରିଛନ୍ତି। ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିଲେ ମ୍ୟାଡ଼ାମ ସିପ୍ରା ବାଜପେୟୀ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ଦିଲୀପ ଦାସ ଏବଂ ଶ୍ରୀଯୁକ୍ତ ଅନନ୍ତ ମହାନ୍ତି। ଯେଉଁ କଥା ଆସୁଛି, ଆପଣ ଭୋଟ୍ ହାରିଗଲେ ବୋଲି, ଆପଣ ଜଣେ ମୁଖ୍ୟମନ୍ତ୍ରୀ, ଆପଣ ଭୋଟ୍ ହାରିଗଲେ ବୋଲି ରକ୍ତମୁଖା ହେବେ, ଆପଣଙ୍କ କର୍ମୀମାନେ ଆପଣ ଗୁଣ୍ଡା ଲଗେଇକି ଗୁଣ୍ଡାଗର୍ଦ୍ଦି କରିବେ, ଆଉ ପୁଲିସ ସାମ୍ନାରେ, ଇଏ ଗଣତନ୍ତ୍ର, ଇଏ ଗଣତନ୍ତ୍ରର କଥା, ଇଏ ଗଣତନ୍ତ୍ରର ଏକ୍ସାମ୍ପଲ, ଇଏ ଗଣତନ୍ତ୍ର ପ୍ରତି ବଡ଼ ବିପଦ ଆମେ ଯେଉଁ ଦୃଶ୍ୟ ଦେଖାଉଥିଲୁ। ସମୟ ଶେଷ ହୋଇଛି, ରୋକଠୋକ୍ ଏଇଠି ରଖୁଛି, ନମସ୍କାର।